ନମସ୍କାର, ଆପଣ ଦେଖୁଛନ୍ତି ଆଜିର ମୁଖ୍ୟ ଖବର। ଦେଶ ଓ ଓଡ଼ିଶାର ସମସ୍ତ ବଡ଼, ସତ୍ୟ ଏବଂ ତାଜା ଖବର ମାତ୍ର କିଛି ମିନିଟରେ। ଚାଲନ୍ତୁ ଦେଖିବା ଆଜିର ପାଞ୍ଚଟି ବଡ଼ ଖବର। ଖବର ନମ୍ବର 1, ଦେଶର ଆବହାୱା ପରିବର୍ତ୍ତନ, ଭାରୀ ବର୍ଷା ସତର୍କତା। ଭାରତୀୟ ପାଣିପାଗ ବିଭାଗ ଅନୁସାରେ ଆଗାମୀ 24 ଘଣ୍ଟା ମଧ୍ୟରେ ଦେଶରେ ଅନେକ ରାଜ୍ୟରେ ଭାରୀ ବର୍ଷା ସମ୍ଭାବନା ରହିଛି। ଓଡ଼ିଶାର କିଛି ଜିଲ୍ଲାକୁ ୟେଲୋ ଏବଂ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଖବର ନମ୍ବର 2, ପିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଅପଡେଟ୍। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଇ କେୱାଇସି ଅପଡେଟ୍ ନ କରିଥିବା କୃଷକମାନଙ୍କ କିସ୍ତି ଟଙ୍କା ଅଟକିପାରେ। ସରକାର ସମସ୍ତ ଯୋଗ୍ୟ କୃଷକଙ୍କୁ ଶୀଘ୍ର ଇ କେୱାଇସି ସମ୍ପୂର୍ଣ୍ଣ କରିବାକୁ କହିଛନ୍ତି। ଖବର ନମ୍ବର 3, ଓଡ଼ିଶା ଓଡ଼ିଶା ଯୁବକ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଯୋଜନା ଚର୍ଚ୍ଚା। ଓଡ଼ିଶା ସରକାର ଯୁବକ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଶିକ୍ଷକ ଏବଂ ରୋଜଗାରମୁଖୀ ଯୋଜନା ଆଣିବା ଉପରେ ଆଲୋଚନା କରୁଛନ୍ତି। ଏହା କୌଶଳ ବିକାଶକୁ ମୁଖ୍ୟ ଗୁରୁତ୍ୱ ଦିଆଯିବ। ଖବର ନମ୍ବର 4, ପେଟ୍ରୋଲ ଏବଂ ଡିଜେଲ ଦରକୁ ନେଇ ସାଧାରଣ ଲୋକଙ୍କ ଚିନ୍ତା। ଦେଶରେ କିଛି ଅଞ୍ଚଳରେ ପେଟ୍ରୋଲ ଓ ଡିଜେଲ ଦର ସ୍ଥିର ରହିବା ବେଳେ କିଛି ସହରରେ ସାମାନ୍ୟ ବୃଦ୍ଧି ଦେଖାଯାଇଛି। ଏହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଚିନ୍ତା ବଢୁଛି। ଖବର ନମ୍ବର 5, ଡିଜିଟାଲ ଠକେଇକୁ ନେଇ ସରକାରଙ୍କ ସତର୍କବାଣୀ। ବଢୁଥିବା ଅନଲାଇନ ଠକେଇକୁ ଦୃଷ୍ଟିରେ ରଖି ସରକାର ଲୋକମାନଙ୍କ ସତର୍କ ରହିବାକୁ କହିଛନ୍ତି। କୌଣସି ଅଜଣା କଲ୍, ଲିଙ୍କ କିମ୍ବା ମେସେଜରେ ଓଟିପି ବା ବ୍ୟାଙ୍କ ସୂଚନା ସେୟାର ନ କରିବାକୁ ପରାମର୍ଶ ଦେଇଛନ୍ତି। ଏହା ଥିଲା ଆଜିର ପାଞ୍ଚଟି ମୁଖ୍ୟ ଖବର। ଯଦି ଏହି ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ। ପ୍ରତିଦିନ ସତ୍ୟ ଏବଂ ତାଜା ଖବର ପାଇବା ପାଇଁ ଆମ ସହ ଯୋଡ଼ି ରୁହନ୍ତୁ। ଜୟ ଜଗନ୍ନାଥ।